ଆରେ ଯୋଗୁଣୀ ଖିଆ, ତତେ ମୁଁ ଯେତେବେଳେ କହିଲି ମାଛ ଆଣିବାକୁ, ତୁ କଣ କହିଲୁ? ଦୋକାନରେ ମାଛ ସରିଗଲାଣି। ହଉ, ମୁଁ ଶୁଣିଲି। ଏଇ ଯୋଉ ପଡୋଶୀ ଘର ବିଲେଇ ନାନୀ ଘରେ ଏନା ଯୋଉ 2 କିଲିଆ ମାଛଟେ ଥୋଇ ଦେଇ ଆଇଲୁ, ସେଟା କଣ ତୋ ଘର ପଛ ଗୋଟେ ପୋଖରୀ ଖୋଳିକି ଚାଷ କରିଥିଲୁ? ଆରେ, ତୁ ବୁଝିପାରୁନୁ ମୁଁ କଣ କହୁଥିଲି। ତୁ ନାଇଁ, କଣ କହିବୁ ତୁ? ଆଁ, ତୋର ଔକାତ ଅଛି କହିବା ପାଇଁ? ଆଁ, ମୁଁ ବୁଝିପାରୁନି। ନାଇଁ ନାଇଁ, ମୁଁ ବୁଝିପାରୁନି। ହଁ, ବୁଝେଇ ଦଉନୁ ମତେ ଟିକେ। ଶଳା ଔକାତଲେସ୍। ଏ, ଏମିତି କଣ କହୁଛୁ କିଲୋ ତୁ? ମୁଁ କିଛି କହୁନି ବୋଲି ମୋ ଉପରେ ଗରମ ଖାଉଛୁ ନା? କଣ କହିବୁ ତୁ? କଣ କହିବୁ? ଆଁ, କଣଟା କହିବୁ ଟିକେ ଶୁଣେଇ। ଆଁ, ଶଳା ଭାବୁଛି କିଛି କେହି ଜାଣି ପାରୁନାହାନ୍ତି ଆଉ ଓଲି ତ ମୁଁ। ଶଳା ଚୋର ମୁହଁ, ମତେ କଥା ଶିଖଉଛୁ ତୁ? ଆଁ, ପଡ଼ିଶା ଘରକୁ ମାଛ ନେଲା ବେଳକୁ ଅଛି, ଆଉ ନିଜ ଘରକୁ ଆଇଲା ବେଳକୁ କଣ ନା ସରିଗଲା। ଆহ, କି ସୁନ୍ଦର ବାହାନା! ଶଳା ଚୋର ଭଳିଆ କନ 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 ହେଇକି ସେ ବିଲେଇ ନାନୀ ଘରେ ମାଛଟାକୁ ଥୋଇ ଦେଇକି ଆଇଲୁ। ମୁଁ କଣ ଦେଖିନି ତତେ? ଆଁ, ଇଚ୍ଛା ହଉଥିଲା ଗରମ ତେଲ ନେଇକି ଛାଟି ଦବୁ, ଏକା ଥରକେ ଛେଲା ଉତରି ଯାଇଥାନ୍ତା ବାଡ଼ି ପଡା। ନ କହି ନ କହି କେତେ କଥା କହିବୁନି ବା। ମିଛ କଥା କଣ କହୁଛୁ ମୋ ନାଁରେ? ମୁଁ କିଛି ବୁଝିପାରୁନି। ହଉ, ତୁ ମିଛ କହୁନି, କାଇଁ ଯାଇଥିଲୁ? କାଇଁ ଯାଇଥିଲୁ ବିଲେଇ ନାନୀ ଘରକୁ? ମୁଁ କଣ, ମୁଁ କଣ ଯାଇପାରିବି ନା କଣ କାହା ଘରୁ? ତତେ କହିକି ଯିବି କଣ ପାଇଁ? ନା, ତୁ କାହିଁକି ଆଉ କଣ କହିବୁ ଯେ? ତୁ ସେ ମଶାଣିକି ଯା, କି ଗଛରୁ ତଳକୁ ପଡିଯା, କି ପୋଖରୀକୁ ଗଳି ପଡେ, କି କୁଆଡେ ପଳା, କି ଗାତକୁ ପଳା, ତୁ ଯୁଆଡେ ଯାଉଛୁ ଯା, ତତେ କେହି ପଚାରିବେନି, ହେଲା? ତୁ ଶଳା ଖାଲି ଏତିକି କହ, ସେ ବିଲେଇ ନାନୀ ଘରକୁ କାଇଁ ଯାଇଥିଲୁ? ମୁଁ ମୁଁ ଯାଇଥିଲି, ମୁଁ ଯାଇଥିଲି କ୍ଷୀର ଦେବାକୁ। କଣ ଗାଈ କ୍ଷୀର ଦେବାକୁ ଯାଇଥିଲୁ? ମତେ କଥା ଶିଖଉଛୁ ଶଳା? ଚିହ୍ନିଛୁ ମତେ? ଗୋଟେ ଲାତ ପକେଇବି, ସେପଟେ ରାସ୍ତାରେ ଛିଟିକି ପଡିବ ଏକାଥରେ, ଟ୍ରକ୍ ଧକ୍କା ହେଇକି ମରିବୁ ଶଳା। 2 ମିନିଟ୍ ଲାଗିବନି ମତେ, ହେଲା? ବାପ ଘର ଲୋକକୁ ଡାକିବି, ହେଲା? ଗୋଷ୍ଠୀ ଧରିକି ଆସିବେ, ସେ ଆଖି ଦିଟା ତାଡ଼ି ଗୋଟି ଖେଳିବେ ଏଠିରେ ପୁଅ, ହେଲା? ଚିହ୍ନ ଭୁଲ ହେଇଯାଇଛି ମୋର। ରାସ୍ତା ଉପରେ ଏମିତି ଜମା ହନି, ହେଲା? ମୋର ଇଜ୍ଜତ ଅଛି, ଇଜ୍ଜତ ତଳେ ପକାନି ମୋର। ଅଲାଜୁକ, ଇଜ୍ଜତ ଅଛି ତୋର? ଇଜ୍ଜତ ରାକ୍ଷସଣୀ ଜମା ସହି ପାରୁନି। ଆଉ ଇଏ କେମିତି ଜାଣିଲା କେଜାଣି ମୋ ଘରକୁ ମାଛ ନେଇକି ଆସିଥିଲେ ବୋଲି? ତୁ ଚାଲ, ଘରକୁ ଚାଲ। ତୁ ତୁ କେତେ ଲୋକଙ୍କୁ ଏମିତି ମାଛ ଦଉଛୁ ଘରେ ଘରେ ଯାଇକି, ମୁଁ ଟିକେ ଦେଖିବି। ଚାଲ। ଚାଲ, ମାଗିଖିଆ କାଙ୍ଗାଳିଆ ଛୋଟ ଲୋକ ଟିକେ, ଟଙ୍କାଟକର ଔକାତ ନାହିଁ, ଏଠି ଆସିକି ରଙ୍ଗିଲା ହଉଛି। ଚାଲ।